ଗୋଟେ ଛୋଟ ଗାଁରେ ଗୋଟେ ଗରିବ ପରିବାର ରହୁଥିଲେ। ପରିବାରରେ ବାପା ରଘୁ, ମା ଲକ୍ଷ୍ମୀ, ପୁଅ ରାଜୁ ଓ ଝିଅ ମୀନା ଥିଲେ। ସେମାନେ ଗରିବ ଥିଲେ, କିନ୍ତୁ ବହୁତ ସୁଖରେ ରହୁଥିଲେ। ରାଜୁ, ମୀନା, ଉଠରେ, ସକାଳ ହେଲା। ମା, ଆମେ ସ୍କୁଲକୁ ଯିବୁ। ହଁ ମା, ମୁଁ ପ୍ରଥମେ ପାଣି ଆଣିଦେବି। ରଘୁ ଦିନକୁ ଦିନ କ୍ଷେତରେ କାମ କରି ପରିବାରକୁ ଚଲାଉଥିଲେ। ମୁଁ କ୍ଷେତକୁ ଯାଉଛି। ଶୀଘ୍ର ଫେରି ଆସିବ। ବାପା, ମୁଁ ବଡ଼ ହେଲେ ଆପଣଙ୍କୁ ସହଯୋଗ କରିବି। ସେମାନଙ୍କ ଘର ବହୁତ ଛୋଟ ଥିଲା। କେବେ କେବେ ଖାଇବା ପାଇଁ ମଧ୍ୟ କମ୍ ପଡୁଥିଲା। ମା, ଆଜି ଆମେ କଣ ଖାଇବୁ? ଆଜି ମା, ଡାଲି ଓ ଶାଗ ଅଛି। ମା, ଖାଇଦେ ମୋ ଗେଲି ମାଟା ପରା। କିଛି ନୁହେଁ ମା, ଆମେ ଏଥିରେ ବହୁତ ଖୁସି। ରାଜୁ ଓ ମୀନା ସ୍କୁଲକୁ ଯାଉଥିଲେ। ସେମାନେ ଭଲ ଛାତ୍ର ଥିଲେ। ରାଜୁ, ତୁମେ ବହୁତ ଭଲ ପଢୁଛ। ଧନ୍ୟବାଦ ସାର୍। ଗୋଟେ ଦିନ ବାପା କ୍ଷେତରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଶୀଘ୍ର ଆସରେ ଭାଇମାନେ, ରଘୁ ଅସୁସ୍ଥ ହୋଇପଡ଼ିଛି। ହେ ଭଗବାନ! ଘରେ ସମସ୍ତେ ବହୁତ ଚିନ୍ତାରେ ପଡ଼ିଗଲେ। ଆମ ପାଖରେ ଡାକ୍ତରବାବୁଙ୍କ ପାଇଁ ଟଙ୍କାଟିଏ ବି ନାହିଁ। ମା, ତମେ ଜମା ବ୍ୟସ୍ତ ହୁଅନି। ମୁଁ କାମ କରିବି, ପଇସା ଆଣିବି ମା। ରାଜୁ ଗାଁରେ ଛୋଟ ଛୋଟ କାମ କରି ଟଙ୍କା ଜମା କରିବାକୁ ଲାଗିଲା। କାକା, ମୁଁ ଆପଣଙ୍କୁ ସହଯୋଗ କରିପାରିବି କି? ହଁ ବାପା, ତୁମେ ବହୁତ ଭଲ ଛୁଆ। ଗାଁର ଲୋକମାନେ ରାଜୁର ପରିଶ୍ରମ ଦେଖି ସହାୟତା କଲେ। ଏହି ଛୁଆଟି ବହୁତ ଭଲ, ଆମେ ସହାୟତା କରିବା। ଡାକ୍ତରଙ୍କ ଚିକିତ୍ସା ପରେ ବାପା ଧୀରେ ଧୀରେ ସୁସ୍ଥ ହେଲେ। ରାଜୁ, ତୁମେ ମୋ ପାଇଁ ବହୁତ କଷ୍ଟ କରିଛ। ଆପଣ ଆମର ବାପା। ସମୟ କଟିଗଲା। ରାଜୁ ବହୁତ ପଢ଼ି ଭଲ ଚାକିରି କଲା ଓ ପରିବାରକୁ ସୁଖ ଦେଲା। ଆଜି ଆମ ପରିବାର ହସୁଛି। ଏଇ ଆମ ଛୋଟ ସଂସାର, ନ ଲାଗୁ କାହା ନଜର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।